Hello friends, welcome to our channel, ଯାହାର ନାଁ ହେଉଛି Me and My Pet Vlogs। ଆଶା କରୁଛି ଆପଣ ଓ ଆପଣଙ୍କ ପେଟ୍ ମଧ୍ୟ ବହୁତ ଭଲରେ ଥିବେ। ତ ଆଜିର ଟପିକ୍ ଜାଣିସାରିଲେଣି, ତ ଚାଲନ୍ତୁ ଟପିକ୍ ଉପରକୁ। ଆରୱାନା, ଆରୱାନାର କ'ଣ କ'ଣ ଦରକାର? ଫାଷ୍ଟ ହେଲା ଟ୍ୟାଙ୍କ ସାଇଜ୍, ଦେନ୍ ଫୁଡ଼୍ ଦରକାର, ଦେନ୍ ଫିଲ୍ଟରେସନ୍ ଦରକାର, ଦେନ୍ ଆମର ଦରକାର କ'ଣ ନା ଟେମ୍ପରେଚର୍ ଦରକାର, ଲାଇଟ୍ ଦରକାର। ତ ଫାଷ୍ଟ ହେଲା ଟ୍ୟାଙ୍କ ସାଇଜ୍। ଆରୱାନାର ଟ୍ୟାଙ୍କ ସାଇଜ୍ ମିନିମମ୍ 4 ଫିଟ୍ରୁ 10 ଫିଟ୍ ହେବା ଦରକାର, ବୁଝିପାରିଲେ? ତାପରେ ରହିଲା ଫୁଡ଼୍। ଫୁଡ଼୍ରେ ଆପଣ ହିକାରି ଦେଇପାରିବେ, ଆପଣ ଶ୍ରିମ୍ପ ଦେଇପାରିବେ, ଚିଙ୍ଗୁଡ଼ି ଦେଇପାରିବେ, ଦେନ୍ ଆପଣ ବହୁତ ସାରା ଖାଇବାକୁ ଦେଇପାରିବେ। ତାପରେ ରହିଲା କ'ଣ ନା ଆରୱାନାର ଫିଲ୍ଟରେସନ୍, ଯେଉଁଟାକି ଆରୱାନା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଫିଲ୍ଟରେସନ୍ ଆପଣ କ'ଣ କରିବେ ନା ଆପଣ ଆରୱାନା ଟ୍ୟାଙ୍କରେ ଜାଣିଛନ୍ତି, ଲାଇଭ୍ ଫୁଡ଼୍ ଯଦି ଦେଲେ ଟ୍ୟାଙ୍କ ଅପରିଷ୍କାର ହେବ। ତ ଆପଣ ଟ୍ୟାଙ୍କକୁ ସଫା ରଖିବା ପାଇଁ ସମ୍ପ ଫିଲ୍ଟର ନିହାତି ବ୍ୟବହାର କରିବେ, ବୁଝିପାରିଲେ? ଟ୍ୟାଙ୍କର ସାଇଜ୍ ମିନିମମ୍ 4 ଫିଟ୍ ହେବା ଦରକାର। ଫୁଡ଼୍ ଆପଣ ହିକାରି ହେଇଗଲା, ବ୍ଲଡ଼ ୱାର୍ମ ହେଇଗଲା, ଶ୍ରିମ୍ପ ହେଇଗଲା, ଦେବା ଦରକାର। ଦେନ୍ ରହିଲା, ଦେଖନ୍ତୁ, ସମ୍ପ ଫିଲ୍ଟରେସନ୍। ଆପଣ ସମ୍ପ ଫିଲ୍ଟରେସନ୍ ୟୁଜ୍ କରିବେ। ତାପରେ ରହିଲା ଲାଇଟ୍। ଆରୱାନା ପାଇଁ ଲାଇଟ୍ ଆପଣ ହାଇ ଲାଇଟ୍ ଦେଇପାରିବେନି କି ଲୋ ଲାଇଟ୍ ଦେଇପାରିବେନି। ହାଇ ଲାଇଟ୍ ଦେଲେ ବି ତା ପାଇଁ ଡିଷ୍ଟର୍ବ, ଲୋ ଲାଇଟ୍ରେ ବି ଡିଷ୍ଟର୍ବ। ତ ଆପଣ 9 ୱାଟ୍ର ବଲ୍ ଯଦି ୟୁଜ୍ କରିବେ, ଆରୱାନା ପାଇଁ ବେନିଫିଟ୍ ରହିବ। ତାଠୁ ଆଉ ଅଧିକ ୱାଟ୍ ନାହିଁ କି କମ୍ ୱାଟ୍ ବି ନାହିଁ। ଦେନ୍ ରହିଲା ଟେମ୍ପରେଚର୍। ଆରୱାନାର ଟେମ୍ପରେଚର୍ ଟ୍ୟାଙ୍କରେ 26ରୁ 28 ଟେମ୍ପରେଚର୍ ରଖିବା ନିହାତି ଦରକାର। 28, 26, ଏଇଭଳି ଆପଣ ଟେମ୍ପରେଚର୍ ରଖିପାରିବେ, ବୁଝିପାରିଲେ? ତାପରେ ରହିଲା କ'ଣ? ଲାଇଟ୍ ଗଲା, ଟେମ୍ପରେଚର୍ ଗଲା, ଖାଇବା ଗଲା, ଟ୍ୟାଙ୍କ ସାଇଜ୍ ଗଲା। ତାପରେ ବର୍ତ୍ତମାନ ଆସିଲା କ'ଣ ନା ୱାଟର୍ ଟ୍ୟାଙ୍କର ସେଟଅପ୍ ଯେଉଁ ହେବ। ଟ୍ୟାଙ୍କ ସେଟଅପ୍ରେ ଆପଣ ଟ୍ୟାଙ୍କଟାକୁ ବେୟାର ବଡ଼ି ରଖିବେ। କାହିଁକି ନା ଯେହେତୁ ଦେଖିପାରୁଥିବେ, ଟ୍ୟାଙ୍କର ତଳଟା ଆପଣ ପୁରା ନର୍ମାଲ୍ ହିଁ ରଖିବେ। କାହିଁକି ନା ଆରୱାନା କ୍ଷତ ବିକ୍ଷତ ହେବ ଯଦି ରହିଲା। ବେୟାର ବଟମ୍ ଆରୱାନାକୁ ବହୁତ ପସନ୍ଦ। ତାପରେ ରହିଲା କ'ଣ? ଟ୍ୟାଙ୍କରୁ 20ରୁ 30% ପାଣି ଆପଣ ପ୍ରତି 4-5 ଦିନରେ ବାହାର କରୁଥିବେ। ଆଉ ଟ୍ୟାଙ୍କରେ କୌଣସି ବି ପାୱାର ହେଡ଼୍ ଫିଲ୍ଟର କି କିଛି ଲଗାଇବେନି। ଯଦି ଲଗାଇବେ, ଏମିତି ନର୍ମାଲ୍ ଗୋଟେ ସ୍ପଞ୍ଜ ଫିଲ୍ଟର ଗୋଟେ ରହିଗଲା, ଓନ୍ଲି ଏୟାର ପାଇଁ ଲଗାଇ ପାରିବେ, କିନ୍ତୁ ଅଲଗା କୌଣସି ଫିଲ୍ଟର ଆପଣ ଲଗାଇ ପାରିବେ ନାହିଁ। ତ ଆରୱାନା ଟ୍ୟାଙ୍କ ପାଇଁ ଇଏ ତ ରହିଗଲା ବହୁତ ସାରା ଜାନକାରୀ। ଯଦି ଆପଣଙ୍କୁ ଏଇସବୁ ଜିନିଷ ଭଲ ଲାଗିଛି ଆଉ ଆପଣଙ୍କୁ ଲାଗୁଛି କି ଆମେ ଆମର ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିଛୁ ଆଉ ଠିକ୍ଠାକ୍ କିଛି ସେୟାର ବି କରିଛୁ, ଦେଖିପାରୁଥିବେ, ଆମର ଆରୱାନାର ଏଜ୍ ହେଇଗଲା 1 ଇୟର୍ ଆଉ ତା'ର ଲେନ୍ଥ ହେଇଗଲା 1.5 ଫିଟ୍, ୟାନି 1.5 ଫିଟ୍। ତ ଦେଖିପାରୁଥିବେ, ଆଉ ଆପଣଙ୍କୁ କିଛିଟା ଇନଫର୍ମେସନ୍ ମୁଁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଦେବାକୁ ପ୍ରୟାସ କରିଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।